1930 ମସିହା କଥା। ସେତେବେଳେ ରସିପୁରମ୍ ନାମରେ ଜଣେ ଭାରତୀୟ ଛାତ୍ର ମହୀଶୂରର ମହାରାଜା କଲେଜରେ ପାଠ ପଢୁଥିବାବେଳେ ଇଂରାଜୀ ଭାଷାରେ କାହାଣୀ ଲେଖୁଥିଲେ। ଇଂରାଜୀ ଭାଷାରେ କାହାଣୀ ଲେଖୁଥିଲେ ସିନା କିନ୍ତୁ ମହାବିଦ୍ୟାଳୟ ପରୀକ୍ଷାରେ ସେ ଇଂରାଜୀ ବିଷୟରେ ଫେଲ୍ ହୋଇଯାଇଥିଲେ। କେହି ବି ରସିପୁରମଙ୍କୁ ସେତେ ଗୁରୁତ୍ୱ ଦଉନଥିଲେ। ସମସ୍ତେ କହୁଥିଲେ ଯେ ତାଙ୍କର କାହାଣୀଗୁଡ଼ିକ ବହୁତ ସରଳ। ସବୁ ପ୍ରକାଶକ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲେ। କିନ୍ତୁ ରସିପୁରମଙ୍କୁ ନିଜର ସୃଷ୍ଟ ଦୁନିଆ ଉପରେ ଏବଂ ନିଜ ଲେଖା ଉପରେ ବହୁତ ବିଶ୍ୱାସ ଥିଲା। ଜଣେ ଲେଖକକୁ ଦୁନିଆରୁ ପୂର୍ବରୁ ଜଣାଥାଏ ଯେ ଦୁନିଆକୁ କୋଉ କାହାଣୀର ଆବଶ୍ୟକତା ଅଛି। ତାଙ୍କର ଜଣେ ବନ୍ଧୁ କିଟ୍ଟୁ ପୂର୍ଣ୍ଣ ସେତେବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢୁଥିଲେ। ରସିପୁରମ୍ ନିଜର ଏକ ପାଣ୍ଡୁଲିପି କିଟ୍ଟୁ ପୂର୍ଣ୍ଣକୁ ପଠାଇଲେ, ଯେମିତି ସେ ତାହା ପଢ଼ିପାରିବେ ଏବଂ ଯଦି ସମ୍ଭବ ହୁଏ କୌଣସି ପ୍ରକାଶକଙ୍କୁ ଦେଖାଇଦେବେ। ବନ୍ଧୁଙ୍କୁ ପାଣ୍ଡୁଲିପି ପଠାଇବା ସହିତ ସାଥିରେ ପଠାଇଥିବା ଚିଠିରେ ରସିପୁରମ୍ ଲେଖିଥିଲେ, ଯଦି ଏହାକୁ ପ୍ରକାଶନ ପାଇଁ କୌଣସି ପ୍ରକାଶକ ନ ମିଳିଲେ ତାହାକୁ ଥେମ୍ସ ନଦୀରେ ଫୋପାଡ଼ି ଦେବ। କିଟ୍ଟୁ ଭାଇ ଜଣକ ଏକ ବିଚକ୍ଷଣ କାମ କଲେ। ଅକ୍ସଫୋର୍ଡରେ ପଢ଼ିବାର କିଛି ନା କିଛି ସୁବିଧା ତ ଥାଏ। ଜଣେ ବଡ଼ ଲେଖକ କିମ୍ବା ଚିନ୍ତକଙ୍କ ସହ ପରିଚିତ ହେବାର ସୁଯୋଗ ନିଶ୍ଚୟ ମିଳେ। ତେଣୁ ସେ ସେହି ପାଣ୍ଡୁଲିପିଟିକୁ କୌଣସି ପ୍ରକାରେ ଜଣେ ଲେଖକ ଗ୍ରାହାମ ଗ୍ରୀନ୍ଙ୍କ ପାଖକୁ ପଢ଼ିବା ପାଇଁ ପଠାଇଦେଲେ। ଗ୍ରାହାମ ଗ୍ରୀନ୍ ସେତେବେଳେ ବହୁତ କମ୍ ବୟସରେ 1930 ମସିହାରେ ହିଁ ଜଣେ ବଡ଼ ଲେଖକ ଭାବରେ ପ୍ରତିଷ୍ଠିତ ହୋଇସାରିଥିଲେ। ସେ ମନୋରଞ୍ଜନ ଶୈଳୀକୁ ପରିଶୀଳିତ କରିଥିଲେ। ତାଙ୍କ କଥାକୁ ପ୍ରକାଶକମାନେ ଅଣଦେଖା କରିପାରୁନଥିଲେ। କିନ୍ତୁ ଜଣେ ବଡ଼ ବ୍ୟକ୍ତି ବଡ଼ ବ୍ୟକ୍ତି ହିଁ ହୋଇଥାଏ। ତାଙ୍କର ଚାରି ପ୍ରକାରର କାମ ଥାଏ। ଯଦି ସେ ଚାହିଁନଥାନ୍ତେ, ତେବେ ଜଣେ ଅଜଣା ବ୍ୟକ୍ତିଙ୍କ ପାଣ୍ଡୁଲିପିକୁ ପଢ଼ି ନଥାନ୍ତେ। କିନ୍ତୁ ସେ ରସିପୁରମଙ୍କ ଅପ୍ରକାଶିତ ଉପନ୍ୟାସ ପଢ଼ିବା ଆରମ୍ଭ କଲେ ଏବଂ କିଛି ପୃଷ୍ଠା ପରେ ହିଁ ସେ ବୁଝିଗଲେ ଯେ ଏହା ଲେଖିଥିବା ଲେଖକ କୌଣସି ସାଧାରଣ ଲେଖକ ନୁହନ୍ତି। ଏ ଉପନ୍ୟାସର ନିଜସ୍ୱ ଏକ ଦୁନିଆ ଅଛି। ଏକ ଏଭଳି ଦୁନିଆ ଯାହା ଇଂରାଜୀଭାଷୀ ଦୁନିଆ ଏପର୍ଯ୍ୟନ୍ତ ଦେଖି ନଥିଲା। ଗ୍ରାହାମ ଗ୍ରୀନ୍ ତୁରନ୍ତ ନିଜର ପ୍ରକାଶକଙ୍କୁ ଯୋଗାଯୋଗ କଲେ ଏବଂ କହିଲେ ଯେ ଏହି ବହିଟି ଆପଣଙ୍କୁ ପ୍ରକାଶ କରିବାକୁ ହିଁ ପଡ଼ିବ। କାରଣ ଏହା ଆଗାମୀ ସମୟର ଜଣେ ବଡ଼ ଲେଖକଙ୍କ ଉପନ୍ୟାସ। ଏହାକୁ ପ୍ରକାଶ କରି ଆପଣ ଅନେକ ଟଙ୍କା ମଧ୍ୟ ରୋଜଗାର କରିବେ। ଏହିପରି ଭାବେ ଗ୍ରାହାମ ଗ୍ରୀନ୍ ଏବଂ ରସିପୁରମଙ୍କ ବନ୍ଧୁତାର ଆରମ୍ଭ ହେଲା। ଦୁହେଁ ପରସ୍ପରକୁ ଚିଠି ଲେଖିଲେ ଏବଂ ଏହି କ୍ରମ ଆଗାମୀ ଅନେକ ବର୍ଷ ଧରି ଚାଲିଲା। ଗ୍ରାହାମ ଗ୍ରୀନ୍ ଅନ୍ୟ ଏକ ଅତି ଗୁରୁତ୍ୱପୂର୍ଣ୍ଣ କାମ କଲେ। ସେ ରସିପୁରମଙ୍କୁ କହିଲେ ଯେ ଭାଇ, ତୁମର ନାମ ବହୁତ ଲମ୍ବା। ରସିପୁରମ କୃଷ୍ଣସ୍ୱାମୀ ଅୟର ନାରାୟଣ ସ୍ୱାମୀ। ଇଂରାଜୀ ଭାଷୀ ପାଠକଙ୍କ ପାଇଁ ଏତେ ବଡ଼ ନାମ ମନେ ରଖିବା ଓ ବୋଲିବା ବହୁତ କଷ୍ଟକର ହେବ। ତେଣୁ ପ୍ରକାଶନ ପାଇଁ ଏହାକୁ ଛୋଟ କରି ଯାହା ଅଛି ତାହା କର। ସେଇଠୁ ରସିପୁରମଙ୍କୁ ଦୁନିଆ ଆର୍ କେ ନାରାୟଣ ନାମରେ ଜାଣିଲା ଏବଂ 1935 ମସିହାରେ ତାଙ୍କର ପ୍ରଥମ ଉପନ୍ୟାସ ସ୍ୱାମୀ ଆଣ୍ଡ ଫ୍ରେଣ୍ଡସ୍ ପ୍ରକାଶିତ ହେଲା। ଆଜି ସେହି ନାମ ଭାରତୀୟ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟର ବଡ଼ ନାମଗୁଡ଼ିକ ମଧ୍ୟରେ ଗଣାଯାଏ। ମାଲଗୁଡ଼ି ଡେଜ୍ ସହିତ କୋଟି କୋଟି ଭାରତୀୟଙ୍କ ସ୍ମୃତି ଜଡ଼ିତ। ଗ୍ରାହାମ ଗ୍ରୀନ୍ କେ ନାରାୟଣଙ୍କ ମାର୍ଗଦର୍ଶକ ଏବଂ ବନ୍ଧୁ ହୋଇ ରହିଲେ, କିନ୍ତୁ ଅନେକ ବର୍ଷ ଧରି ଦୁହେଁ ପରସ୍ପରକୁ ଭେଟି ପାରିଲେ ନାହିଁ। ଶେଷରେ 1956 ମସିହାରେ ଦୁହିଁଙ୍କର ପ୍ରଥମ ଓ ଶେଷ ସାକ୍ଷାତ ଲଣ୍ଡନରେ ହେଲା ଏବଂ ଏହି ସାକ୍ଷାତକାର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା, କାରଣ ସେହି ସମୟରେ ଆର୍ କେ ନାରାୟଣ ନିଜର ଗାଇଡ୍ ଉପନ୍ୟାସ ଉପରେ କାମ କରୁଥିଲେ। ଗ୍ରାହାମ ଗ୍ରୀନ୍ ତାଙ୍କୁ ପରାମର୍ଶ ଦେଲେ ଯେ ଏହି ଉପନ୍ୟାସର ଶେଷରେ ରାଜୁଙ୍କର ମୃତ୍ୟୁ ହେବା ଉଚିତ। ଗ୍ରାହାମ ଗ୍ରୀନ୍ ମଧ୍ୟ ଲେଖିଛନ୍ତି ଯେ ଆର୍ କେ ନାରାୟଣ ହେଉଛନ୍ତି ସେହି ଔପନ୍ୟାସିକ ଯାହାଙ୍କୁ ମୁଁ ସବୁଠାରୁ ଅଧିକ ପ୍ରଶଂସା କରେ। କେବେ କେବେ ଇତିହାସ ବଡ଼ ମଞ୍ଚରେ ତିଆରି ହୁଏ ନାହିଁ। କେବେ କେବେ ଦୁଇଜଣ ଲେଖକଙ୍କ ମଧ୍ୟରେ ଲେଖାଯାଇଥିବା ଚିଠିଗୁଡ଼ିକ ମଧ୍ୟ ଦୁନିଆ ବଦଳାଇ ଦିଏ, ନୁହେଁ କି?